ଗୌରବ ହେଉ, ପ୍ରଭୁଙ୍କ ନାମର ପ୍ରଶଂସା ହେଉ। ପ୍ରଭୁ ଆମମାନଙ୍କୁ ଦୟା କରିଅଛନ୍ତି, ଅନୁଗ୍ରହ କରିଅଛନ୍ତି, କୃପା କରିଅଛନ୍ତି, ସାହାଯ୍ୟ କରିଅଛନ୍ତି। ଆଜିକାର ଦିବସ ତାହାଙ୍କର ଗୌରବ ପାଇଁ, ତାହାଙ୍କର ପ୍ରଶଂସା ପାଇଁ, ତାହାଙ୍କ ନାମରେ ସାକ୍ଷୀ ହେବା ପାଇଁ, ତାହାଙ୍କର ଧନ୍ୟବାଦ କରିବା ପାଇଁ ଦେଇଅଛନ୍ତି। ତେଣୁ ପ୍ରଭୁଙ୍କ ନାମର ଗୌରବ କରେ, ତାହାଙ୍କ ନାମକୁ ଉଚ୍ଚରେ ସ୍ଥାପିତ କରେ। ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପ୍ରତ୍ୟେକ ବାପା, ମା, ଭାଇ, ଭଉଣୀ, ଯୁବା, ଯୁବତୀ, ବୃଦ୍ଧ, ବୃଦ୍ଧା, କୁନି ପୁଅ, ଝିଅ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମର ଅଭିନନ୍ଦନ, ପ୍ରେଜ୍ ଦ ଲର୍ଡ ଜ୍ଞାପନ କରେ। ଆଜି ଆମେ ଅତି କମ୍ ସମୟରେ ଈର୍ଷା ବିଷୟରେ ଶୁଣିବାକୁ ଯିବା। ଈର୍ଷା କ'ଣ ଅଟେ? ଈର୍ଷା କେଉଁଠାରେ ଥାଏ? ଈର୍ଷା କିପରି ଆମ ଜୀବନକୁ ଆସିଥାଏ? ଈର୍ଷା କରିବା ଦ୍ୱାରା ଆମର କ'ଣ କ୍ଷତି ହୋଇଥାଏ? ଈର୍ଷା ଠାରୁ ଆମେ କିପରି ଦୂରରେ ରହିପାରିବା? ଈର୍ଷା ଶାରୀରିକତାର ଲକ୍ଷଣ ଅଟେ। ଈର୍ଷା ସବୁ ମନ୍ଦ କାର୍ଯ୍ୟର ମୂଳ ଅଟେ। ଆମେ ଗୋଟିଏ ପରିବାରର ସଦସ୍ୟମାନଙ୍କ ନିକଟରେ ମଧ୍ୟ ଈର୍ଷା ଭାବ ଦେଖିଥାଉ। ଏହା ସ୍ୱର୍ଗୀୟ ଜ୍ଞାନ ନୁହେଁ, ମାତ୍ର ଭୌତିକ ଜ୍ଞାନର ଫଳ ଅଟେ। ଏହା ରାଗ ଓ କ୍ରୋଧ ଠାରୁ ଅତି ନିଷ୍ଠୁର ଅଟେ। ଜଣେ ଉନ୍ନତି ହେଲେ, ଆମ ସମକକ୍ଷ ହେଲେ, ପଦୋନ୍ନତି ପାଇଲେ ଆମ ମନରେ ଯେଉଁ ଅସୁଖ ଭାବ ଆସେ, ତାହା ହିଁ ଈର୍ଷା। ଆମେ ହୁଏତ ଜାଣିନଥିବା, ଈର୍ଷା ଆମ୍ଭମାନଙ୍କ ଅନ୍ତରରେ ସୁପ୍ତ ଅବସ୍ଥାରେ ଥାଏ। ଯେତେବେଳେ ଆମ ପଡ଼ୋଶୀ ଭଲ ଘର ତିଆରି କରନ୍ତି, ନୂଆ କାର କିଣନ୍ତି ବା କିଛି ଘଟି ହଠାତ୍ ଜଣେ ଭାଗ୍ୟଶାଳୀ ହୋଇଯାଏ, ସେତେବେଳେ ଈର୍ଷା ତାର ମୁହଁ ଦେଖାଇଥାଏ। ସେହି ସମୟରେ ହଠାତ୍ ଆମ ମନ ଅସୁଖ ହୋଇଥାଏ। କାହିଁକି କେଜାଣି ମନ ଟିକେ ଭଲ ଲାଗିନଥାଏ। ଏହି ଈର୍ଷା ଆମକୁ ଶାରୀରିକ ଅସୁସ୍ଥତା ମଧ୍ୟ ଆଣିଦିଏ। ଏହିପରି ଭାବେ ଈର୍ଷା ଆମ ଜୀବନକୁ ଆସିଥାଏ। ହିତୋପଦେଶ 14 ପର୍ବ 30 ପଦ। ଶାନ୍ତ ଅନ୍ତଃକରଣ ଦେହର ଜୀବନ ସ୍ୱରୂପ, ପୁଣି ଈର୍ଷା ହାଡ଼ର କ୍ଷୟ ସ୍ୱରୂପ। ଯେପରି ଅସ୍ଥି କର୍କଟ ରୋଗ, ବୋନ୍ କ୍ୟାନ୍ସର, ହାଡ଼ଗୁଡ଼ିକୁ ନଷ୍ଟ କରିଥାଏ, ସେହିପରି ଈର୍ଷା ହାଡ଼ଗୁଡ଼ିକୁ ଦୁର୍ବଳ କରି ପକାଏ, କ୍ଷୟ କରି ପକାଏ। ଏହା ଯେ କେତେ ଭୟଙ୍କର, ଆପଣ ବୁଝିପାରୁଥିବେ। ରାହେଲ ବନ୍ଧ୍ୟା ଥିଲାବେଳେ ଯେତେବେଳେ ଲେୟା ଚାରୋଟି ପୁତ୍ର ସନ୍ତାନ ଜନ୍ମ ଦେଲେ, ସେତେବେଳେ ରାହେଲ ଆପଣା ନିଜ ଭଗ୍ନୀ ପ୍ରତି ଈର୍ଷା କଲେ। ଜାକୁବ ଜୋସେଫଙ୍କୁ ଯେତେବେଳେ ସବୁ ପୁତ୍ରମାନଙ୍କ ଠାରୁ ଅଧିକ ସ୍ନେହ କରି ନାନା ବର୍ଣ୍ଣର ଅଙ୍ଗରଖା ପ୍ରସ୍ତୁତ କରିଦେଇଥିଲେ, ତାହାର ଭାଇମାନେ ତାଙ୍କୁ ଘୃଣା କଲେ ଓ ତାହା ପ୍ରତି ପ୍ରେମର କଥା କହିପାରିଲେ ନାହିଁ। ଧର୍ମକ୍ଷେତ୍ରରେ, ସେବା କାର୍ଯ୍ୟରେ ଈଶ୍ୱର କାହାକୁ ଗୁରୁତ୍ୱପୂର୍ଣ୍ଣ ଭାବେ ବ୍ୟବହାର କରନ୍ତି, ସେଠି ଈର୍ଷା ମୁଣ୍ଡ ଟେକିଥାଏ। ପ୍ରଥମ ସାମୁଏଲ 18 ପର୍ବ 6ରୁ 9 ପଦ ଶେଷ ପର୍ଯ୍ୟନ୍ତ ପଢ଼ିଲେ ଆମେ ଜାଣିପାରିବା, ଦାଉଦ ପଲେଷ୍ଟୀୟ ବୀର ଗଲିଆତକୁ ବଧ କଲା ପରେ ସ୍ତ୍ରୀମାନଙ୍କର ଗାୟନ ଶୁଣି ସାଉଲ ରାଜା ଦାଉଦଙ୍କ ପ୍ରତି କୁଦୃଷ୍ଟି ରଖିଲେ ବା ଈର୍ଷା କଲେ। ଏଠାରେ ଏପରି ଲେଖାଯାଏ, ଦାଉଦ ପଲେଷ୍ଟୀୟକୁ ବଧ କରି ଫେରିଲା ବେଳେ ଲୋକମାନେ ଆସୁ ଆସୁ ଏପରି ହେଲା ଯେ ଇସ୍ରାଏଲୀୟ ସମସ୍ତ ନଗରରୁ ସ୍ତ୍ରୀମାନେ ବାହାରି ଦାରା, ଆନନ୍ଦ ଧ୍ୱନି ଓ ତ୍ରିତନ୍ତ୍ରୀ ବାଦ୍ୟ ସହିତ ଗାୟନ ଓ ନୃତ୍ୟ କରୁ କରୁ ସାଉଲ ରାଜାଙ୍କୁ ଭେଟିବା ପାଇଁ ଆସିଲେ। ଆଉ ସେହି ସ୍ତ୍ରୀମାନେ ବାଦ୍ୟ କରୁ କରୁ ଉତ୍ତର ପ୍ରତ୍ୟୁତ୍ତର କ୍ରମେ ଗାୟନ କରି କହିଲେ, "ସାଉଲ ବଧ କଲେ ସହସ୍ର ସହସ୍ର, ଦାଉଦ ବଧ କଲେ ଅୟୁତ ଅୟୁତ।" ଏଥିରେ ସାଉଲ ଅତି କ୍ରୁଦ୍ଧ ହେଲେ ଓ ଏହି କଥା ତାଙ୍କର ଦୃଷ୍ଟିରେ ମନ୍ଦ ବୋଧ ହେଲା। ଏଣୁ ସେ କହିଲେ, "ସେମାନେ ଦାଉଦକୁ ଅୟୁତ ଅୟୁତର ଜୟୀ ଓ ଆମ୍ଭକୁ କେବଳ ସହସ୍ର ସହସ୍ରର ଜୟ ବୋଲି କହିଲେ। ରାଜତ୍ୱ ଛଡ଼ା ତାହାର ଆଉ କ'ଣ ପାଇବାର ବାକି ଅଛି?" ସେଇ ଦିନାବଧି ସାଉଲ ଦାଉଦଙ୍କ ପ୍ରତି କୁଦୃଷ୍ଟି ରଖିଲେ। ଗଲିଆତକୁ ଦାଉଦ ବଧ କରିଥିବା ହେତୁ ସମସ୍ତ ଜନସାଧାରଣ ଖୁସି ଅନୁଭବ କରୁଥିବା ବେଳେ ରାଜା ସାଉଲଙ୍କ ମନରେ ଥିବା ଈର୍ଷା ପର ମୁହୂର୍ତ୍ତରେ ଦାଉଦଙ୍କୁ ପ୍ରାଣରେ ମାରିବାକୁ ଖୋଜି ବୁଲିଥିଲା। ପ୍ରଭୁ ଯୀଶୁଙ୍କ ଠାରେ କୌଣସି ଭୁଲ ନଥିଲେ ସୁଦ୍ଧା ପ୍ରଧାନ ଯାଜକମାନେ ଈର୍ଷାରେ ତାହାଙ୍କୁ ସମର୍ପଣ କରି କ୍ରୁଶବିଦ୍ଧ କରିଥିଲେ। ଯେତେବେଳେ ଈର୍ଷାର ତୀର ସବୁ ଆମ ଆଡ଼କୁ ଆସେ, ସେତେବେଳେ ଆମେ ଅହଙ୍କାରୀ ନ ହୋଇ ତାଙ୍କ ବାକ୍ୟ ନିକଟରେ ନିଜକୁ ସମର୍ପଣ କରୁ, ଯେପରି ତାହାଙ୍କ ବାକ୍ୟ ଆମକୁ ପରିଷ୍କାର କରେ। ଯେପରି ଅସ୍ଥି କର୍କଟ ରୋଗ, ବୋନ୍ କ୍ୟାନ୍ସର, ହାଡ଼ଗୁଡ଼ିକୁ ନଷ୍ଟ କରେ ଓ ମନୁଷ୍ୟକୁ ଅସୁସ୍ଥ କରି ଦୁର୍ବଳ କରି ପକାଏ, ସେହିପରି ଭାବେ ଈର୍ଷା ଆମ୍ଭମାନଙ୍କୁ ଆତ୍ମିକ ଭାବେ ଅସୁସ୍ଥ କରି ଦୁର୍ବଳ କରି ପକାଏ। ଆମେ ଆତ୍ମିକ ଭାବେ ନଷ୍ଟ ହୋଇଯାଇଥାଉ। ପ୍ରଭୁ ଆମ୍ଭମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ, ରକ୍ଷା କରନ୍ତୁ, ଯେପରି ଆମ୍ଭମାନଙ୍କ ଜୀବନରେ ଈର୍ଷା ଦେଖା ନଯିବ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ବାକ୍ୟ ଦ୍ୱାରା ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେ ଆସନ୍ତୁ ପ୍ରାର୍ଥନା କରିବା। ମହାମଙ୍ଗଳମୟ, ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମ ନାମର ଗୌରବ କରୁଅଛୁ, ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ତୁମରି ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିଅଛ। ହେ ପ୍ରଭୁ, ସାହାଯ୍ୟ କର, ଦୟା କର। ପ୍ରଭୁ, ଏହି ଈର୍ଷାମୟ ଜୀବନ ଠାରୁ ତୁମେ ଆମକୁ ଦୂରରେ ରଖ। ହଁ ପ୍ରଭୁ, ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ସେଥିପାଇଁ ଧନ୍ୟବାଦ। କ୍ରୁଶରେ ହତ ପୁନର୍ଜୀବିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁ। ଆମେନ୍। ପ୍ରତି ରବିବାର ସକାଳ 6 ଘଣ୍ଟିକା ସମୟରେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ଏହି ଚ୍ୟାନେଲରେ ଉପଲବ୍ଧ ହେବ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମକୁ ଉତ୍ସାହିତ କରିବା ପାଇଁ କମେଣ୍ଟ କରନ୍ତୁ ଏବଂ ବାକ୍ୟ ପ୍ରଚାର ଓ ପ୍ରସାର ପାଇଁ ଅନ୍ୟକୁ ସେୟାର କରନ୍ତୁ। ଧନ୍ୟବାଦ।